ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ମା ତା ଛୁଆ ପାଇଁ ସବୁ କିଛି କରିପାରେ। ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ସାୟଦ ଆପଣମାନେ ଶୁଣିଲେ ବିଭତ୍ସ ହୋଇପଡ଼ିବେ। ବିବାହର 15 ମାସ ପରେ ସ୍ୱାମୀ ମରିଗଲେ। ଛୁଆକୁ ବଡ଼ କରିବା ପାଇଁ ଯେତେବେଳେ ମାଆଟି ବିଭିନ୍ନ ଜାଗାରେ କାମ କରିବା ପାଇଁ ଯାଏ, ତାକୁ ସୋସାଇଟିରେ ଥିବା ଲୋକମାନେ ବହୁତ ଖରାପ ଦୃଷ୍ଟିରେ ଦେଖିଥାନ୍ତି। ନିଜର ଛୋଟ ପିଲାଟାକୁ ବଡ଼ କରିବା ପାଇଁ, ପାଠ ପଢ଼ିବା ପାଇଁ, ତା ତୁଣ୍ଡରେ ଦୁଇଟା ଆହାର ଦେବା ପାଇଁ ଯେତେବେଳେ ମା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛି କାମ କରିବା ପାଇଁ, ସେ ସୋସାଇଟିରେ ଥିବା ଲୋକମାନେ ତାକୁ ସବୁ ଖରାପ ନଜରରେ ଦେଖୁଛନ୍ତି। ଯଦି ଗୋଟେ ମା ସହିତ ଏମିତି ଘଟେ, ସେ ତା ପିଲାକୁ ମଣିଷ କେମିତି କରିବ? ତା ତୁଣ୍ଡରେ ଆହାର କେମିତି ଦେବ? ସେତେବେଳେ ସେ ଡିସାଇଡ୍ କରୁଛି, ମୁଁ ମୋ ଛୁଆକୁ ବଡ଼ କରିବା ପାଇଁ ମୋତେ ବେଶକୁ ଚେଞ୍ଜ କରିବାକୁ ପଡ଼ିବ, ବଦଳିବାକୁ ପଡ଼ିବ, ମୋତେ ନାରୀରୁ ନିଜକୁ ପୁରୁଷ ହେବାକୁ ପଡ଼ିବ। ସେତେବେଳେ ସେ ପ୍ରତିଜ୍ଞା କରୁଛି, ନିଜର ଭଏସକୁ ଚେଞ୍ଜ କରୁଛି, ନିଜର ଚାଲିକୁ ଚେଞ୍ଜ କରୁଛି, ନିଜର କହିବା ଷ୍ଟାଇଲକୁ ଚେଞ୍ଜ କରୁଛି, ନିଜର କାମକୁ ବି ଚେଞ୍ଜ କରୁଛି। ଏହି ଘଟଣାଟି ଘଟିଛି ତାମିଲନାଡୁରେ। ଆପଣମାନେ ଏ ଭିଡ଼ିଓଟାକୁ ଦେଖିପାରୁଥିବେ, ତଳେ ଚାଲୁଥିବା ଫଟୋ ଗୁଡ଼ାକୁ ଦେଖିପାରୁଥିବେ। ଗୋଟେ ନାରୀ କେମିତି 30 ବର୍ଷ ହେଇଯିବ, ସେ ପୁରୁଷ ଭୂମିକା ଗ୍ରହଣ କରିପାରୁଛି।